ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସରିଲା କାର୍ତ୍ତିକ ମାସ, ଆଜି ହେଉଛି ଛାଡ଼ଖାଇ। ମୋ ସ୍ୱାମୀ ଆଉ ମୋ ଝିଅ ମାସେ ହେଲାଣି ଖାଇନାହାନ୍ତି ଆଇଁଷ। ତାଙ୍କର ଆଜି ଡିମାଣ୍ଡ ଚିକେନ ନା କ'ଣ ଗୋଟେ ସ୍ପେଶିଆଲ ତିଆରି କର। କ'ଣ କରିବି ବୋଲି ଭାବିଲା ବେଳକୁ ଚାଲନ୍ତୁ କରିବା ଆଜି ଚିକେନ ବିରିୟାନୀ। ଆପଣମାନଙ୍କର ବି ଛାଡ଼ଖାଇ, ଆମର ବି ଛାଡ଼ଖାଇ ଆଜି ପାଳନ କରିବା। ଚାଲନ୍ତୁ। ପ୍ରଥମେ ବିରିୟାନୀ ଚାଉଳ ପାଣିରେ ପକାଇ ଭଲ ଭାବରେ ଧୋଇଦେବା। 5-10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଏବେ ଗ୍ୟାସ୍ ଅନ୍ କରିବା। ଦେଖନ୍ତୁ, ଏବେ ଆଳୁ ଭାଜିବା। ଆଳୁ ପକେଇଲେ ବି ଚଳିବ, ନ ପକେଇଲେ ବି ଚଳିବ। ଆଳୁ ଆମର ସମସ୍ତଙ୍କର ପସନ୍ଦ ବୋଲି ମୁଁ ଆଳୁ ପକେଇଥିଲି। ଦେଖନ୍ତୁ, ଆଳୁ ହେଇଗଲାଣି। ଆଳୁ ଏବେ ଗୋଟିଏ ପ୍ଲେଟକୁ କାଢ଼ିଦେବା। ତେଲ ପକାଇ କାଟିକି ରଖିଥିବା ପିଆଜକୁ ପକାଇଦେବା। ଏବେ ପିଆଜ ଜାରି ହେଇଗଲାଣି। ଏବେ ଗୋଟିଏ ପ୍ଲେଟକୁ କାଢ଼ିଦେବା। ତାପରେ ଏବେ ଚିକେନକୁ ଭଲ ଭାବରେ ଧୋଇ ଦେଇଛି। ଦହି ପକାଇବା। ଗୁଜୁରାତି 2ରୁ 4ଟି ପକାଇବା। ଲବଙ୍ଗ 2ରୁ 3ଟି ପକାଇବା। ଗରମ ମସଲା ହାଫ ଚାମଚ, ହଳଦୀ ହାଫ ଚାମଚ, ଲଙ୍କାଗୁଣ୍ଡ 1 ଚାମଚ, ସାହି ବିରିୟାନୀ ମସଲା ହାଫ ଚାମଚ, ସ୍ୱାଦ ଅନୁସାରେ ଲୁଣ, ତେଲ 1 ଚାମଚ, ପୋଦିନା ପତ୍ର ଓ ଧନିଆ ପତ୍ର ପକାଇ ଛାଣିକି ରଖିଥିବା ପିଆଜ ପକାଇବା। ଭଲ ଭାବରେ ଗୋଳେଇ ଦେବା। ସେ ସମୟ ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ ଗ୍ୟାସ୍ ଅନ୍ କରିବା। ବିରିୟାନୀ ହବା ପାଇଁ ଗୋଟେ ଡିସ୍ ବସେଇବା। 2ରୁ 3 ଲିଟର ପାଣି ଗରମ କରିବା। ସେ ସମୟ ଢାଙ୍କୁଣୀ ଘୋଡ଼ାଇ ଦେବା। ଏବେ ପାଣି ଫୁଟି ଆସିଲାଣି। ଏବେ ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଗୁଜୁରାତି ପକାଇବା। ଲୁଣ 2 ଚାମଚ ପକାଇବା। ତେଲ 1 ଚାମଚ। ତାପରେ ଲେମ୍ବୁ ପକାଇବା, ଯାହାଦ୍ୱାରା ଚାଉଳ ଗୋଟି ଗୋଟି ହେଇ ରହିଯିବ। ବିରିୟାନୀ ମସଲା ହାଫ ଚାମଚ ପକାଇବା। ଧୋଇକି ରଖିଥିବା ବିରିୟାନୀ ଚାଉଳ ପକାଇଦେବା। ଏବେ ଟିକେ ଘାଣ୍ଟି ଦେଇ କିଛି ସମୟ ଘୋଡ଼ଣା ଘୋଡ଼ାଇ ଦେବା। ଦେଖନ୍ତୁ, ଏବେ ଚାଉଳ ହେଇ ଆସିଲାଣି। ହାତରେ ଭାଙ୍ଗିକି ଦେଖିବା, ଯେମିତି ଚାଉଳ ଭାଙ୍ଗି ହୋଇଥିବ। ଏବେ ଗ୍ୟାସ୍ ଅଫ୍ କରିଦେବା। ତାପରେ ଏବେ ଛାଣିଦେବା। ଦେଖନ୍ତୁ, ଏବେ ମୁଁ କଢ଼େଇ ବସି ଦେଇଛି। ଆଗରୁ କଢ଼େଇରେ ତେଲ ଥିଲା, ଏବେ ଅଳ୍ପ ତେଲ ପକେଇଦେବି। ଜିରା, ତେଜପତ୍ର, କାଟିକି ରଖିଥିବା ପିଆଜ ପକାଇ ଜାରିବା। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଚିକେନ ମସଲା 1 ଚାମଚ, ବାଟିକି ରଖିଥିବା ମସଲାକୁ ପକାଇ କଷିବା। ଏବେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ କଷିଦେବା। ଦେଖନ୍ତୁ, ଏବେ ମସଲା କଷି ହେଇଗଲାଣି। ଏବେ ଚିକେନ ପକାଇ ଭଲ ଭାବରେ କଷିଦେବା। 2ରୁ 3 ମିନିଟ୍ ପାଇଁ ଘୋଡ଼ଣା ଘୋଡ଼ାଇ ରଖିଦେବା। ଭାଜିକି ରଖିଥିବା ଆଳୁକୁ ପକାଇବା। ଏବେ ଚିକେନ ହେଇଗଲାଣି। ଏବେ କଢ଼େଇକୁ ଓହ୍ଲାଇ ଦେବା। ଏବେ ଗ୍ୟାସ୍ ଅନ୍ କରିବା। ବିରିୟାନୀ ହେବା ପାଇଁ ଗୋଟେ ଡିସ୍କ ବସେଇବା। ବିରିୟାନୀ ନ ଲାଗିବା ପାଇଁ ଡିସ୍କରେ ତେଲ ପକାଇବା। ଛାଣିକି ରଖିଥିବା ପିଆଜ ପକାଇବା। ପୁଦିନା ପତ୍ର, ଧନିଆ ପତ୍ର ପକାଇବା। କଷି ରଖିଥିବା ଚିକେନ ପକାଇ ତାପରେ ଛାଣିକି ରଖିଥିବା ବିରିୟାନୀ ଭାତକୁ ପକାଇଦେବା। କସ୍ତୁରୀ ମେଥି ପକାଇଦେବା। କସ୍ତୁରୀ ମେଥି ପକାଇବା ଦ୍ୱାରା ବିରିୟାନୀର ଟେଷ୍ଟ ବଢ଼ିଥାଏ। ତାପରେ ବିରିୟାନୀ ମସଲା ପକାଇ ପୁଣି କଷିକି ରଖିଥିବା ଚିକେନକୁ ପକାଇବା। ଏବେ ଫୁଡ୍ସ କଲର ପକାଇବା। ରଖିଥିବା ଚାଉଳ ଛଣା ପାଣି 2 କପ୍ ପକାଇବା, କାହିଁକିନା ବିରିୟାନୀର ସ୍ୱାଦ ଭଲ ଲାଗେ, ବାସ୍ନା ମଧ୍ୟ ବହୁତ ଭଲ ଆସିଥାଏ। ଏବେ ଢାଙ୍କୁଣୀ ଘୋଡ଼ାଇ ଦେବା। ଆଗରୁ ଦଳିକି ରଖିଥିଲି ଅଟା, ବାମ୍ଫ ବାହାରକୁ ନ ବାହାରିବା ପାଇଁ ଢାଙ୍କୁଣୀ ଚାରିପଟରେ ସେଇ ଅଟାକୁ ଲେୟାର ଭାବରେ ଭଲସେ ଦେଇଦେବା। ଲେୟାର ଦେଇ 15-20 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଆଞ୍ଚରେ ଛାଡ଼ିଦେବା। ଦେଖନ୍ତୁ, ଆମେ ଲେୟାର ଦେଇଥିଲୁ। ଏବେ ଲେୟାର ଗୁଡ଼ା କାଢ଼ିଦେବା। ଦେଖନ୍ତୁ, ଏବେ ବିରିୟାନୀ ପ୍ରସ୍ତୁତ ହୋଇଯାଇଛି। ଏବେ ଗୋଟିଏ ପ୍ଲେଟକୁ କାଢ଼ିବା। ଦେଖନ୍ତୁ, କେତେ ସୁନ୍ଦର ବାସ୍ନା ହେଉଛି। ପୋଦିନା ପତ୍ର ଓ ମେଥିର ବାସ୍ନା ବହୁତ ବଢିଆ ସେ ଆସୁଛି। ଆପଣମାନେ ଘରେ ବନାନ୍ତୁ ଓ କମେଣ୍ଟ ବକ୍ସରେ କୁହନ୍ତୁ କେମିତି ଲାଗିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୋ ମାମା ବନେଇଛନ୍ତି ମୋ ପାଇଁ ବିରିୟାନୀ। ମୁଁ ଖାଇକି କହିବି। ୱାଓ, ମସ୍ତ ଟେଷ୍ଟ ହେଇଛି।